ପିଲାମାନେ ଆଜିର ଭିଡ଼ିଓରେ ଆମ୍ଭେମାନେ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା 30ଟି ଇଂଲିଶ ଶବ୍ଦର ଅର୍ଥ ଓ ତା'ର ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ଏକ୍ସପ୍ରେସ୍ ଏକ୍ସପ୍ରେସ୍ ମାନେ ପ୍ରକାଶ କରିବା। ନେକ୍ସଟ ରିଫ୍ଲେକ୍ଟ ରିଫ୍ଲେକ୍ଟ ମାନେ ପ୍ରତିଫଳିତ ହେବା। ନେକ୍ସଟ ଆକ୍ନଲେଜ୍ ଆକ୍ନଲେଜ୍ ମାନେ ସ୍ୱୀକାର କରିବା। ନେକ୍ସଟ ଏମ୍ଫାସାଇଜ୍ ଏମ୍ଫାସାଇଜ୍ ମାନେ ଗୁରୁତ୍ୱ ଆରୋପ କରିବା। ନେକ୍ସଟ ରୁଥଲେସ୍ ରୁଥଲେସ୍ ମାନେ ନିଷ୍ଠୁର। ନେକ୍ସଟ ପ୍ରୋଟାଗୋନିଷ୍ଟ ପ୍ରୋଟାଗୋନିଷ୍ଟ ମାନେ ମୁଖ୍ୟ ଚରିତ୍ର। ନେକ୍ସଟ ପଜେଟିଭ୍ ପଜେଟିଭ୍ ମାନେ ସକାରାତ୍ମକ। ନେକ୍ସଟ ରେକଗ୍ନାଇଜ୍ ରେକଗ୍ନାଇଜ୍ ମାନେ ଚିହ୍ନିବା। ନେକ୍ସଟ ଆମ୍ବିସିୟସ୍ ଆମ୍ବିସିୟସ୍ ମାନେ ଉଚ୍ଚାଭିଳାଷୀ। ନେକ୍ସଟ ଇନ୍ସପାଇରେସନ୍ ଇନ୍ସପାଇରେସନ୍ ମାନେ ପ୍ରେରଣା। ନେକ୍ସଟ ଜେନୁଇନ୍ ଜେନୁଇନ୍ ମାନେ ପ୍ରକୃତ ବା ଅସଲି। ନେକ୍ସଟ ପ୍ରେଜ୍ ପ୍ରେଜ୍ ମାନେ ପ୍ରଶଂସା କରିବା। ନେକ୍ସଟ ରେସ୍ପନ୍ସ ରେସ୍ପନ୍ସ ମାନେ ଜବାବ। ନେକ୍ସଟ ଇମୋସନ୍ ଇମୋସନ୍ ମାନେ ଆବେଗ। ନେକ୍ସଟ ଡିଭୋସନ୍ ଡିଭୋସନ୍ ମାନେ ଅନୁରାଗ। ନେକ୍ସଟ ସେଲିବ୍ରେସନ୍ ସେଲିବ୍ରେସନ୍ ମାନେ ପାଳନ କରିବା। ନେକ୍ସଟ ଭର୍ସାଟାଇଲ୍ ଭର୍ସାଟାଇଲ୍ ମାନେ ବହୁ ପ୍ରତିଭାର ଅଧିକାରୀ। ନେକ୍ସଟ ଏକ୍ସାଇଟମେଣ୍ଟ ଏକ୍ସାଇଟମେଣ୍ଟ ମାନେ ଉତ୍ତେଜନା। ନେକ୍ସଟ ଆଚିଭମେଣ୍ଟ ଆଚିଭମେଣ୍ଟ ମାନେ ସିଦ୍ଧି ବା ସାଧନା। ନେକ୍ସଟ ଡିଫାଇନ୍ ଡିଫାଇନ୍ ମାନେ ସଠିକ ଅର୍ଥ ପ୍ରଦାନ। ନେକ୍ସଟ ସକ୍ସେସ୍ ସକ୍ସେସ୍ ମାନେ ସଫଳତା। ନେକ୍ସଟ ଏକ୍ସଟ୍ରାଅର୍ଡ଼ିନାରୀ ଏକ୍ସଟ୍ରାଅର୍ଡ଼ିନାରୀ ମାନେ ଅସାଧାରଣ। ନେକ୍ସଟ ଭିକ୍ଟୋରିୟସ୍ ଭିକ୍ଟୋରିୟସ୍ ମାନେ ବିଜୟୀ। ନେକ୍ସଟ ଇମ୍ପ୍ୟାକ୍ଟ ଇମ୍ପ୍ୟାକ୍ଟ ମାନେ ପ୍ରଭାବ। ନେକ୍ସଟ ଏନଭାୟରମେଣ୍ଟ ଏନଭାୟରମେଣ୍ଟ ମାନେ ପରିବେଶ। ନେକ୍ସଟ ପର୍ପୋସ୍ ପର୍ପୋସ୍ ମାନେ ଉଦ୍ଦେଶ୍ୟ। ନେକ୍ସଟ ଡିକ୍ଟମ୍ ଡିକ୍ଟମ୍ ମାନେ ନୀତିବାକ୍ୟ। ନେକ୍ସଟ ଇଣ୍ଟିଗ୍ରିଟି ଇଣ୍ଟିଗ୍ରିଟି ମାନେ ସାଧୁତା ବା ସଚ୍ଚୋଟତା। ନେକ୍ସଟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।